ଦୁଃଖ ଯଦି ତୁ ଦେବୁରେ ତୈବ ତାହେଲେ ଆଉ ଗୁହାରି କରିବି କାହାକୁ। ଦିନ ଥିଲା କୁଲି ମଜୁରୀ କରିବା ସହ ଟେଲରିଂ କରି ଦୁଇ ପଇସା ବେଶ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲି। ହେଲେ ସମୟର କାଳଚକ୍ରରେ ସବୁକିଛି ଓଲଟିଗଲା। ସୁଖ ସଂସାରରେ କଳାବାଦର ଛାଇଗଲା ଆଉ ଦୁଃଖ କଷ୍ଟରେ ଜୀବନ ବିତିବା ସହ ପେଟ ଚାଖଣ୍ଡେ ପାଇଁ ପରିବାର ବାର ଦୁଆରେ ହାତ ପାତିବାକୁ ମଧ୍ୟ ପଡ଼ିଲା। ଅଜଣା ରୋଗରେ ଘରର ମୁରବୀ ଛଟପଟ ହେଉଥିବା ବେଳେ ଏବେ ଆଶ୍ରା କରି ବସିଛନ୍ତି ସରକାରୀ ସାହାଯ୍ୟ ଟିକେ ପାଇଁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭିଜା ଅନ୍ତର୍ଗତ ସରୁଗୁଡ଼ା ଗାଁରେ ରୁହନ୍ତି କେଶବ ହରିଜନ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଦୁଇ ପୁଅ। ବଡ଼ ପୁଅଟି ପିଲାବେଳୁ ଗୁଙ୍ଗା। ଦୁଇ ଝିଅ ମଧ୍ୟରୁ ଜଣେ ମ୍ୟାଟ୍ରିକ୍ ପରୀକ୍ଷା ଆଉ ପାଠ ପଢ଼ିଲେନି, ଆଉ ଗୋଟିଏ ଝିଅ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି। ସାନ ପୁଅଟିଏ ବି ଏବେ ସ୍କୁଲରେ। ହସ ଖୁସିରେ ଚାଲିଥିଲା ସୁଖର ସଂସାର, ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ କେଶବଙ୍କ ଦେହ ଅସୁସ୍ଥ ହୋଇଗଲା। ଗୋଡ଼ ହାତ ବାତ ମାରିଲା ଆଉ ସେଇଠୁ ଆରମ୍ଭ ହେଲା ଯନ୍ତ୍ରଣା ଜର୍ଜରିତରେ ସଂସାର। ଘର ପାଖରେ କୁଲି କରି ପରିବାର ପ୍ରତିପୋଷଣ କରୁଥିବା ମୁରବୀ ଶଯ୍ୟାଶାୟୀ ହୋଇଗଲେ। ଘରେ ବଢ଼ିଲା ଝିଅ, ବଡ଼ ଝିଅର ବିବାହ ବୟସ ମଧ୍ୟ ହୋଇଗଲାଣି। ବଡ଼ ପୁଅଟି ଛୋଟବେଳୁ କଥା କହିପାରୁନାହିଁ, ସେ ଦୁଃଖ ମନରୁ ନ ଛାଉଣୁ ଘରର ମୁରବୀଙ୍କ ଅସୁସ୍ଥତାର ଦୁଃଖ ପାହାଡ଼ ଭଳି ଲତି ହୋଇଯାଇଛି ପରିବାର ଉପରେ। ମାନେ ଆଖିରମଣି ହରିଜନ ଗାଁ ସରୁଗୁଡ଼ା, ଆମର ଆଜ୍ଞା ଦେହ ଭଲ ନାହିଁ, ବେଶୀ ଦିନ ହୋଇଗଲାଣି। ମେଡ଼ିକାଲ ଯାକ ବୁଲାଇଲି ଯେ ଭଲ ହେଉନାହିଁ। ତାକୁ ମୁଇଁ ବାତ ହୋଇଗଲା ବୋଲିକିନା ଦେଶିଆ ମେଡ଼ିସିନ ମାନେ ଯାକ ଖୁଆଇଲି, ଖୁଆଇଲାରୁ ତାକୁ ଦେହ ସାରା ପୁରା ଫୁଆଁ ଫୁଆଁ ହୋଇଯାଇକିନା ଘା ପରି ହୋଇଗଲା। ତାକୁ ନବରଙ୍ଗପୁର ମେଡ଼ିକାଲ ନେଲେ, ମେଡ଼ିକାଲ ନେଲାରୁ ଔଷଧ ଇଞ୍ଜେକ୍ସନ ଦେଲେ, ନାଇଁ ଏଠି ହେବ ନାହିଁ କୋରାପୁଟ ଧରି ବାହାରି ଯା ବୋଲିକିନା କହିଲେ। ସେଠି କହିଲାରୁ ମୁଁ କହିଲି ଯେ କେମିତି କରି ଜଣେ ମାଇକିଣ ନେବି, ମୋର କିଏ ନାହିଁ ବୋଲିକରି କହିଲାରୁ ତାଙ୍କେ କହିଲେ କେଉଁଠି ନେବୁ ତାହେଲେ ବୋଲିକିନା କହିଲେ, ଜଣେ କେମିତି କରି ନେବି ବୋଲିକିନା ମୁଇଁ ସେଠି ଦୁଇ ଚାରି ମାଙ୍କିଲା ଧରି ବାହାରି ଆଇଲି। ତାପରେ ମୁଁ ଗୋଟେ ଅନ୍ୟ ଜାଗାରେ ମୋ ଆଜ୍ଞା ସାଙ୍ଗରେ କାମ କରୁଥିଲି, ସେ ଆଜ୍ଞା ଆସିକିନା କହିଲା ଯେ ତୁମର ଏଦେବୁ ରଖିକିନା କେଉଁଠି ହେଲେ ମେଡ଼ିକାଲ ନେବା ବୋଲିକିନା କହିଲା। କେଉଁଠି ନେବି ଆଜ୍ଞା, ପଇସା ପତ୍ର ସବୁ ଖର୍ଚ୍ଚ ହୋଇଗଲା, କିଛି ନାହିଁ ଏବେ ବୋଲିକିନା କହିଲି। ପଇସା ନଥିଲେ ନାଇଁ ମୁଇଁ ଅଛି ଯିବା ବୋଲିକିନା ସାର୍ ନେଲେ, ଅଜାରୁ ନେଲାରୁ ସେଠି କହିଲେ ନାଇଁ ଏଇଟା ଏବେ ହେବ ନାଇଁ, ନାଇଁ ସେମିତି ଆଗ ରହିଯିବ ବୋଲିକିନା କହିଲି। ସେଥିପାଇଁ ସେଠି 10-12 ଦିନ ରହିଲୁ, ମାସେ ଖଣ୍ଡେ ରହିଲୁ ଭଲ ହେବ ବୋଲିକିନା କହିଲେ, 15 ଦିନ ଖଣ୍ଡେ ରହିଲୁ କିଛି ହେଲା ନାହିଁ। ଯା ନେଇକି ଯା, ଆହୁରି 3 ମାସ ଗଲା ପରେ ଆଣେ ବୋଲିକିନା କହିଲେ, ଆହୁରି ଆଣିଲେ ରୋଗଟା ଜଣା ପଡ଼ିଲା ନାହିଁ, ନେଇ ଯା 3 ମାସ ଗଲା ପରେ ଆଣେ ବୋଲାରୁ ଧରି ଧରି ଆଇଲି। ଆହୁରି 3 ମାସ କାହିଁକି ରଖିବି, ଦେହ ଭଲ ହେବ ମିଶା ନେଇକି ଯିବି ବୋଲିକିନା ଜମି ବନ୍ଧା ପକାଇଲି। ଆହୁରି ଦ୍ୱିତୀୟ ଥର ନେଲାରୁ ନାଇଁ ଏଥର ଭଲ ହେବ ନାଇଁ, ନେଇ ଗାଁକୁ ନେଇଯା ବୋଲିକିନା କହିଲେ, ଧରି ଭାରି ଆଇଲି। ଆହୁରି ଘରେ ରଖୁଛି, ଆହୁରି କେଉଁଠି ନେବି ନେଇପାରିବି ନାହିଁ, ମୋର କିଏ ନାହିଁ, ଝିଅମାନେ ବଡ଼ ଝିଅମାନେ ଅଛନ୍ତି, ଝିଅ ପୁଅମାନେ ଛୋଟ ପୁଅମାନେ କିଛି କରିପାରୁନାହାନ୍ତି, ସେ ଜଣେ ଅଛି ଆମେ ରୋଜଗାରିଆ ଲୋକ, ଆମର ଆହୁରି କିଏ ନାହିଁ, ସିଏ କରିଲେ ଆମେ ଖାଉଥିଲେ ପଡ଼ ପଶୁଥିଲେ, ଆମକୁ ଆହୁରି କିଏ ନାହିଁ, ସେ ତ ଉଠିପାରୁନାହିଁ ବସିପାରୁନାହିଁ, ମୁଁ ଆଉ କ'ଣ କରିବି, ସରକାର ଟିକେ ମୋତେ ସାହାଯ୍ୟ କରନ୍ତି ହେଲେ ବି ତା ଆତ୍ମା ଶାନ୍ତି ପାଇଁ କେଉଁଠି ହେଲେ ବି ନେବି ବୋଲି ମୁଁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କର, ମୋ ପୁଅ ଝିଅମାନେ ଛୋଟ ଛୋଟ ଅଛନ୍ତି, ମୋର କିଏ ନାହିଁ। ମୋର ନାଁ ଚଞ୍ଚଳା ହରିଜନ, ମୋର ଗ୍ରାମ ହେଲା ସରୁଗୁଡ଼ା। ମୋ ବାପା ନାଇଁକି ଆଜିକୁ 10 ମାସ ହେଲା ରୋଗରେ ବାତ ସେ ବଥାରୁ ଅଛନ୍ତି, ଶୋଇକି ପଡ଼ି ଅଛନ୍ତି, ହେଲେ ଖାଦି ପିଦି କିଛି ଖାଉନାହାନ୍ତି, ହେଲେ ପାଣି ଟିକେ ଟିକେ ପେଜ ଟିକେ ଟିକେ ପିଉଛନ୍ତି। ଆହୁରି ନାଇଁକି ଆମ ଘରେ ଜଣେ ବାପା ହେଇଥିଲେ ରୋଜଗାରୀ କରିକିନା ଆମକୁ ପଶିବା ଲୋକ, ଆହୁରି ଆମ ଘରେ କିଏ ନାହାନ୍ତି, ଆମର 6 ଜଣ ଅଛୁ, 4 ଭାଇ ଭଉଣୀ ଆରେ ମାଆ ଆଉ ବାପା, ହେଲେ ଆମକୁ ପଶିବା ଲୋକ କିଏ ନାହାନ୍ତି। ଆଉ କୁଲି ବୃତ୍ତି କରିକିନା ପଶୁ 2 ଟଙ୍କା ଆଣିଲେ ଚଳୁଛୁ, ଆରି ପରିବାର ପୋଷୁଛୁ, ଆହୁରି ନାଇଁକି ଆମ ଘରେ ଚଳିବାଟା ବହୁତ କଷ୍ଟ ହେଉଛି, ସରକାର କିଛି ସାହାଯ୍ୟ କରନ୍ତି ବୋଲି ଅନୁରୋଧ କରୁଅଛି। କେଶବଙ୍କୁ ଯେତେବେଳେ ବାତ ରୋଗ ଆରମ୍ଭ ହେଲା ସେତେବେଳେ ପରିବାର ଲୋକେ ତାଙ୍କୁ ଦେଶୀ ମେଡ଼ିସିନ ଖୁଆଇଥିଲେ, ଆଉ କିଛି ଦିନ ପରେ ଶରୀରର ସାରା
बड़ बड़ आब फल फली जाता। नवरंगपुर मुख्य डाक्तरखाना नेबा परे सेठारु कोरापुट स्थानांतरित करते कि कौन सुफल मिल पारा पर विशाखापटना नहीं डाक्तर को देखा पर डाक्तर जापारे ना प्रकृत में कौन एसबू होराश कर फेर डाक्तर बाबू इतिमदे जहाँ जमीवाड़ी टिके अन्य पाखे बंधक रखी नयांत हो गले परर्ग तेणे डाक्तर कहले आउ केशव भल हो घर को ले जाओ सब सर्वशांत होगापर एवं भरोसा कर सरकारी सहायता को गाँवर बुद्धिजीवी मध्य निवेदन करते जदि सरकार किसी साहय जोगाई पारे तेल केशव को अन्य केवड़े बड़ मेडिका चिकित्सा करवा सहित पर मुहरे पुणी हस फेरी पारता। मोर सरुगुड़ा मोर गाँ मोर ना नंद हरिजन तांकर परिवार से आगु भल काम करूला भल थिला हटात टिके ये ज्वर पूरा हो ना कि इंती पड़गला पड़ी तर चलवाटा एवं जाए मिसा दस मस किसी करना शईक उठी पारना कि खाई पारना बहुत असुविधार अच्छे तार पु झी किंदी कर बचे किंदी चलबे कष्ट बहुत होता कौ मेडिका कि कौटी गोटे सरकार साइज कर भल था से भल तार पिला कुटुम चली था तमेंगे भल ही तार पिला कुटुम चली था भल ही था सरकार टिके कु मेडिकल रे के कुटी टिके चेष्टा करथिले नै के भल थिबो आइगा को तार झियो माने मिसा बाहर कर पुओ झियो नै के तीनटा चारटा अछंती पटपाटो पडुथंती किंति करि पढाइबे तार माँ बापा माँ बापा तो पड़ी गलानी तार माँ तो बेसी असुविधा रहछि ताकू ये उठा गादा पिदा करबा पई से रोई जाउछंती सेटा पई टिके सरकार टिके साइज करलो भल थांता। मो ना हूँ देवी प्रसाद महापात्र गाँ हूँ सोरुगुड़ा गाँव में गोटे केशव हरिजन बोल जो लोकटा अच्छे से गोटे पर जड़े मात्र जे कि रोजगारक्षम थी से हठात दीर्घ दस मास ते हठात तार देह खराब है पर लोक मेडिकल नहीं दीर्घ अप टू आम विशाखापाटना पर्यंत नहीं चिकित्सा करते स्थानीय चिकित्सा पर तार देह हठात खराब होवे से डाक्तर परामर्श क्रमे उच्चतर चिकित्सा पाई बाहर को नापी कही टोटाल संपत्ति जमीवाड़ी जहाँ थी सब बंधा करी तार चिकित्सा पाई नहीं कि बर्तमान सुधा तार देह भल होने से अधिक अधिक खराब हो पर प्राय पांच जन अच्छा गोटे तार गुंगा पु अच्छे तथा रोजगारक्षम कई ना दीटा झी गोटे छोट पु अच्छी सी भी नाबाक से कुलभूति बचुले से बहुत दयनीय अवस्था अच्छा सरकार जदि एथप्रति किसी शुभ दृष्टि पकईर चिकित्सापी साते हैं निश्चित भाव गोटे पर उन्नति एवं भल हो जाता। नवरंगपुर प्रशांत कुमार साहू रिपोर्ट ओडिशा हालचाल।